ନିଜ ବୁଦ୍ଧି ବଳରେ ଜମିରେ ଫଳାଇଛନ୍ତି ସୁନାର ଫସଲ। କ୍ଷେତରେ ହସୁଛି ଏକର ଏକର ଜମିରେ ପନିପରିବା ଚାଷ। ଅଳ୍ପ ଖର୍ଚ୍ଚରେ ବିଲରେ ପାଣି ମଡ଼ାଇବା ପାଇଁ ଜଳସେଚନ ବ୍ୟବସ୍ଥା କରିଛନ୍ତି। ଗାଁ ପାଖ ଦେଇ ଯାଇଥିବା ନାଳର ସ୍ରୋତରେ ଖଞ୍ଜା ହୋଇଛି ଜଳଚକ୍ର। ଲୁହା ରଡ୍, ବାଉଁଶ ବେରିଂ, ଅଦରକାରୀ ପ୍ଲାଷ୍ଟିକ୍ ବୋତଲ ଓ ସୁତୁଲିରେ ତିଆରି ହୋଇଛି ଏହି ଜଳଚକ୍ର। ଏହାକୁ ତିଆରି କରିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗାଁର ଯୁକ୍ତ 3ରେ ପଢୁଥିବା ଦୁଇ ଛାତ୍ର ଜଗନ୍ନାଥ ଦାସ ଓ ବବ୍ଲୁ ସାହୁ। ଦୁଇ ସାଙ୍ଗ ମିଶିକି ଚାଷ କରିବା ପାଇଁ ଚିନ୍ତା କଲୁ, ଚାଷ ବି କଲୁ। ସେ ମେସିନ୍ ସାହାଯ୍ୟରେ ଆମେ ଏଇ ଜୋରରୁ ପାଣି ଉଠାଇବା ପାଇଁ ଆମକୁ ଖର୍ଚ୍ଚ ତ ଅନେକ ପଡ଼ିଲା, କିନ୍ତୁ ଆମେ ଦେଖିଲୁ ଯେ ଖର୍ଚ୍ଚ ସହିତ ଲାଭ ବିଶେଷ ହେବନି। ସେଥିପାଇଁ ଆମେ କିଛି ଗୋଟେ ନିଜସ୍ୱ ଉପାୟରେ ଆମେ ଏଇଭଳି ଜଳଚକ୍ର ବୁଦ୍ଧି ଖଟାଇକି କଲୁ। ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ଏଇଭଳି ଆମେ ଆମ ଉପକୃତ ହେଇଛୁ। ଏଇଭଳି ଚକ୍ର ବନାଇକି ଓ ସମସ୍ତ ଚାଷୀ ବି ଉପକୃତ ହେଇପାରନ୍ତେ, ପାଣିର ସୁବିଧା ଟିକେ ହେଇପାରନ୍ତା। ଏହି ଜଳସେଚନ ପ୍ରକଳ୍ପ ପ୍ରସ୍ତୁତ କରିବାକୁ ତାଙ୍କୁ ଲାଗିଥିଲା ମାତ୍ର 3 ଦିନ। ସବୁଠୁ ବଡ଼ କଥା ହେଲା, ଜଳଚକ୍ର ଲାଗି ଖର୍ଚ୍ଚ ହୋଇଛି ମାତ୍ର 700 ଟଙ୍କା। କୃଷି ପ୍ରଧାନ ବାଇସିଙ୍ଗା ଗାଁରେ ଜଳସେଚନ ମୁଖ୍ୟ ସମସ୍ୟା। ମୋଟର ସାହାଯ୍ୟରେ ପାଣି ମଡ଼ାଇବା ଚାଷୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏଭଳି ସ୍ଥିତିରେ ସ୍ୱଳ୍ପ ଟଙ୍କା ଖର୍ଚ୍ଚ କରି ଜଳଚକ୍ର ପ୍ରକଳ୍ପ ତିଆରି ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଚାଷୀ। ଦୁଇ ଛାତ୍ରଙ୍କ ପାଇଁ 2ରୁ 3 ଏକର ଜମିରେ ହସୁଛି ସୁନାର ଫସଲ। ଏଗୁଡ଼ାକ ତ ଆମେ ଜାଣିନଥିଲୁ ଆଗରୁ, ଏମିତି ପିଲାମାନେ ନୂଆ ଜିନିଷ ତିଆରି କରିଛନ୍ତି, ଏଇଟା ଦେଖିକିରି ଆଶ୍ଚର୍ଯ୍ୟ ଲାଗୁଛି। ଏମିତି ପ୍ରତ୍ୟେକ ଚାଷୀକି ଯଦି ଦିଆହୁଅନ୍ତା ତାହେଲେ ସୁବିଧାରେ ସେମାନେ କାମ କରିପାରନ୍ତେ। ବିନା ପଇସାରେ ଏମାନେ ପାଣି ନେଇକରି ବିଲରେ ଉପକୃତ ହେଉଛନ୍ତି, ଏଇଟା ହେଲା ବଡ଼ ଧନ୍ୟବାଦ। ସେ ଯେତେବେଳେ ପାଣି ଦେଖିଲେ, ଆମର ଜ୍ୱର ତ ପାଖରେ ଅଛି, କିନ୍ତୁ ପାଣି ପମ୍ପ ଦ୍ୱାରା ତାକୁ ବି ବହୁତ ଟିକେ ଖର୍ଚ୍ଚ ବହନ କରିବାକୁ ପଡ଼ିଲା। ତେଣୁକରି ସେ ଏହିପରିକା ପାଣି ଚକ୍ର ଜଳଚକ୍ର ତିଆରି କରି କିଛି ବୋତଲ, କାଠ, ଏପରିକା ପାଇପ୍ରେ ସ୍ୱଳ୍ପ ଖର୍ଚ୍ଚରେ କିନ୍ତୁ କରିବାଟା ଚେଷ୍ଟା କଲେ। ତାପରେ ଦେଖନ୍ତୁ, ତା ସାଇଡ଼୍ରେ ବି ଆମର ଅଛି ଅଲଗା ଚାଷୀ ଅଛନ୍ତି, ତାଙ୍କୁ ବି ଏମାନେ ପାଣି ଯୋଗାଇ ପାରୁଛନ୍ତି। ତେଣୁକରି ଆମେ ସରକାରକୁ ନିବେଦନ ଏତିକି କରୁ ଯେ ଏହିପରିକା ଯଦି ଅଲଗା କିଛିଟା ତାଙ୍କ ଦ୍ୱାରା ଅନୁମୋଦନ ସାହାଯ୍ୟ ମିଳନ୍ତା, ତେଣୁକରି ସେ ଆହୁରି ଉପରକୁ ଯାଇପାରିବେ। ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ମିଳିଲେ ଉଭୟ ଅଧିକ ସଂଖ୍ୟକ ଜଳଚକ୍ର ପ୍ରସ୍ତୁତ କରି ଗ୍ରାମବାସୀଙ୍କୁ ଯୋଗାଇ ଦେବାକୁ ଯୋଜନା ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।